साप धरी लिम्का बुक ऑफ रिकॉर्ड्स रे विप्लव वर्तमान पर्यंत से 18000 रु अधिक साप उद्धार कर सारेलेनी। विप्लव साप धरु थरु या रिकॉर्ड रे परिणत होई जाय छी। तंको कार्य लिम्का बुक ऑफ रिकॉर्ड रे स्थान पाई छी। से ब्राभो इंटरनेशनल बुक ऑफ वर्ल्ड रिकॉर्ड रे मध्य स्थान पाई छंती। भारत रे 300 प्रजाति रो साप थिबा विप्लव कहंती। एथरु 100 टी प्रजाति रो साप विषधर। एबे से ग्रीनिच बुक ऑफ वर्ल्ड पाई आवेदन करिछंती। तांका से अधिक आलोचना करिछंती हमर अनुगुल रिपोर्टर मानस रंजन मिश्र। ଅନୁଗୁଳ ମାଟିର ପୁଅ ବିପ୍ଳବ ମହାପାତ୍ରଙ୍କୁ ସ୍ୱାଗତ କରିବା କଳିଙ୍ଗ ଟିଭିକୁ ସିଧାସଳଖ ଭାବେ। ବିଶେଷ କରି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚରେ ଚଢ଼ି ଚଢ଼ି ଚାଲିଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ବ୍ରାଭୋ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ଏକୁ ଦେଖିକି ଆପଣ କିଭଳି ଭାବୁଛନ୍ତି? ଗୋଟେ ବର୍ଷ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ, ତ ସେମାନେ 2019 ଆମକୁ ଫେବୃଆରୀ ମାସରେ ଜଣାଇଲେ କି ଆପଣଙ୍କ ରେକର୍ଡ଼ ଏଇଟା ଆମେ ରେକଗ୍ନାଇଜ୍ କରିବା ପାଇଁ ଯାଉଛୁ। ଆଉ ଏପ୍ରିଲ 8 ଆମକୁ ଗଭର୍ଣ୍ଣର ଡାକିଥିଲେ ରାଜଭବନରେ, ତ ସେଇଠି ଆମକୁ ଗଭର୍ଣ୍ଣର ନିଜେ ଫେଲିସିଏଟ୍ କଲେ। ଏଥିପାଇଁ ତାପରେ ପରେ ଆମେ ବ୍ରାଭୋ ପାଇଁ ଆପ୍ଲାଏ କରିଥିଲୁ। ବ୍ରାଭୋ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ଆମର ଏଇ ରେକର୍ଡ଼ଟା ସ୍ଥାନ ପାଇ। ଏଇଟା ସମସ୍ତେ ଭାବୁଛନ୍ତି କି ଏଇଟା ବିପ୍ଳବର ପର୍ସନାଲ୍ ରେକର୍ଡ଼। ମୁଁ ଏଇଟା ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ବିପ୍ଳବର ପର୍ସନାଲ୍ ରେକର୍ଡ଼ ନୁହେଁ ଏଇଟା, ଏଇଟା ଗୋଟେ ଟିମ୍ ରେକର୍ଡ଼। ବର୍ତ୍ତମାନ ସୁଦ୍ଧା କେତେ ସାପକୁ ଆପଣ ଧରିଲେଣି ଆପଣଙ୍କ ଟିମ୍? ଟିମ୍ ରେକର୍ଡ଼ ତ କହିବି, ଯଦି ଖାଲି ସାପ ପଚାରିବେ ତାହେଲେ 18000 ଅଧିକା ହେଇଗଲାଣି ଟିମ୍ର ରେସ୍କ୍ୟୁ। ଆଉ ମୋ ନିଜର ବ୍ୟକ୍ତିଗତ ଆଉ ଯେଉଁ ସୋଲୋ ରେସ୍କ୍ୟୁ କହିବେ ସେଇଟା 7000 ରୁ 7500। ଗୋଟେ ବିଷଧର ସର୍ପ ଗୋଟେ ଲୋକକୁ ଦଂଶନ କରେ, ତାର ପ୍ରାଥମିକ ପର୍ଯ୍ୟାୟ କ'ଣ ରହିଥାଏ? ଗୋଟେ ଲୋକ ଗୁଣିଗାରେଡ଼ି ପ୍ରତି ମଧ୍ୟ ଅନ୍ଧବିଶ୍ୱାସ ରହିଥାଏ, ସେହି ସମୟରେ କ'ଣ କରିବାର ଆବଶ୍ୟକତା ରହିଛି ପ୍ରାଥମିକ ପର୍ଯ୍ୟାୟରେ? ଦେଖନ୍ତୁ, ସବୁଠୁ ଭଲ ଫାଷ୍ଟ ଏଡ଼୍ ହେଲା କି ଆପଣ ଯେତେ ଜଲ୍ଦି ହସ୍ପିଟାଲ ଆସିପାରିବେ, କାହିଁକି ହସ୍ପିଟାଲ ହିଁ ଏହାର ଗୋଟେ ମାତ୍ର ଚିକିତ୍ସା। ଯେଉଁ ଲୋକମାନେ ବି ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି କି ଗୁଣିଗାରେଡ଼ି ଏମିତି ସବୁ ଫେଥିଲରଙ୍କ ପାଖକୁ ଯାଉଛନ୍ତି, ମୁଁ ତାଙ୍କୁ ଅପିଲ୍ କରିବି, ଏଇଟା ଯେତେ ଜଲ୍ଦି ଆପଣ ହସ୍ପିଟାଲ ପହଞ୍ଚିବେ, ହସ୍ପିଟାଲରେ ହିଁ ଏହାର ଠିକ୍ ଢଙ୍ଗରେ ଚିକିତ୍ସା ହୋଇପାରିବ। 3 ଘଣ୍ଟା ଗୋଟେ ଟେକ୍ନିକାଲ ଟାଇମ୍, ଯେଉଁଟାକି 2 ଘଣ୍ଟାକୁ ଆମେ ଗୋଲ୍ଡେନ୍ ଆୱାର କହୁ, ଯେଉଁ 2 ଘଣ୍ଟାଟା କି ବହୁତ ଭାଇଟାଲ ଥାଏ, ଯେଉଁଟାକି ଲୋକମାନେ ମିସ୍ୟୁଜ୍ କରନ୍ତି, ଆଉ ତାପରେ ତାଙ୍କର ହସ୍ପିଟାଲରେ ସେମାନେ ମୃତ୍ୟୁବରଣ କରନ୍ତି କି ତାଙ୍କର ବେଶୀ କମ୍ପ୍ଲିକେସନ୍ ବଢ଼ିଯାଏ। ଆଉ ଆମେ ମ୍ୟାକ୍ସିମମ୍ କମ୍ ସମୟରେ ସ୍ପଟକୁ ପହଞ୍ଚିକି ସ୍ପିସିସ୍କୁ ଆଇଡେଣ୍ଟିଫାଏ କରିକି ଆମେ ଡିପାର୍ଟମେଣ୍ଟର ବି ସହଯୋଗ ନେଉ, ତାପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଯେତେ ଶୀଘ୍ର ଆମେ ଜଙ୍ଗଲରେ ତାଙ୍କୁ ରିହାବିଲିଟେଟ୍ କରୁ। ସମସ୍ତେ ଅଧିକ ଆଲୋଚନା କରୁଥିଲେ ଯେତେବେଳେ ପିପୁଲ ଫର ଆନିମଲ୍ର ଅଧ୍ୟକ୍ଷ ଯିଏ ରହିଛନ୍ତି ବିପ୍ଳବ ମହାପାତ୍ର, ଏବଂ ତାଙ୍କ ଟିମ୍ ପାଖାପାଖି ବର୍ତ୍ତମାନ ସୁଦ୍ଧା 10 ବର୍ଷ ଭିତରେ 18000 ଅଧିକ ସାପ ଧରିସାରିଲେଣି। ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ପାଇଁ ମଧ୍ୟ ସ୍ଥାନ ପାଇବାର ମଧ୍ୟ ଆଶା ରଖିଛନ୍ତି ବିପ୍ଳବ ମହାପାତ୍ର ଏବଂ ତାଙ୍କ ଟିମ୍। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।